ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ। Welcome କରୁଛି ମୋର ଗୋଟେ ମିନି ବ୍ଲଗ୍। ଆଜି ତ କ'ଣ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଚନ୍ଦ୍ରଗ୍ରହଣ। ସେଥିପାଇଁ ବୋଉ ତାର ସକାଳୁ ସକାଳୁ ବିରି ବାଟି ସାରିଲାଣି। କିନ୍ତୁ ସକାଳଠାରୁ ଆଜି ମୋ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି ଯେ କ'ଣ କହିବି। ଥଣ୍ଡା ପ୍ରବଳ ହେଇଯାଇଛି, ସେଥିପାଇଁ ମୋ ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି। ଛାତ ଉପରୁ ଯାଇକି ଦେଖିଲା ବେଳକୁ ବୋଉ ତାର ଏଠି ବିରିରେ ବଡ଼ି କରୁଛି। ମୁଁ କହିଲି କି ବୋଉ, ଯାଉଛି ମୁଁ ଗାଧେଇ। ବୋଉ କହିଲା, ଗ୍ରହଣ ଲାଗିଛି, ଏଇନା ଗାଧେଇ ଯିବୁ, କ'ଣ ଆସି କରିବୁ? ମୁଁ କହିଲି, ହଉ ଠିକ୍ ଅଛି, ଯିବିନି। ତାପରେ ବୋଉ ମୋତେ ଟିକେ ଗାଳି ଦେଲା। ମୁଁ କହିଲି, ଅତି ଗୋଟେ ଫୁଲେଇ ହେଉଛି ମୋ ବୋଉଟା। ତାପରେ ଏଠି ଆଜି ତ କେହି ଗାଧେଇ ପାଧେଇବାକୁ ଗଲୁନୁ, କିଛି କାମ ବି ନାହିଁ ଗାଧେଇ ଯିବା ପାଇଁ। ତାପରେ ଏଠି ମୁଁ ଘୁଗୁନି ଟିକେ ମୁଢ଼ି ପକାଇ ଖାଇଦେଲି, କାହିଁକିନା ପ୍ରବଳ ଭୋକ କରୁଥିଲା। ଯେହେତୁ ସୋମବାର କାଲି ଥିଲା, ରାତିରେ ଉପାସ, ସେଥିପାଇଁ ଆଜି ପ୍ରବଳ ଭୋକ କରୁଥିଲା। ସେଥିପାଇଁ ମୁଁ ମୋର ଆଉ ଭୋକକୁ ସମ୍ଭାଳି ନପାରି ମୋର ଏଠି ଫଟାଫଟ ଖାଇଦେଲି, କାହିଁକିନା ସକାଳୁ 6ଟାରୁ ହିଁ ହାଣ୍ଡି ଛାଡ଼ ହେଇଯାଇଛି, କିଛି ତ ଆଉ କରିହେବନି। ସେଥିପାଇଁ ବୋଉ ତାର ଏଠି ଚୁଡ଼ା ମୁଢ଼ି ସବୁ ଚକଟି ଚୁକୁଟା ଦେଉଥିଲା। ଚୁଡ଼ା, ମୁଢ଼ି, କ୍ଷୀର ଆଉ ଯେଉଁ ନଡ଼ିଆ ଆଉ ପାର୍ଲେଜି ବିସ୍କୁଟ୍, ଏମିତି ସବୁ ଚକଟି ଚୁକୁଟା ଦେଉଥିଲା ଛତୁଆ ପକେଇକି। ତ ଏଇଠି ଆମେ ସମସ୍ତେ ବସି ଖାଇ ଦେଉଥିଲୁ, ଯେହେତୁ ହାଣ୍ଡି ଛାଡ଼ ହେଇଯାଇଛି। ତାପରେ ବି ଆଉ 2ଟା ବେଳକୁ ପୁରା ପାକ ନିଷେଧ ହେଇଯିବ, ମାନେ କିଛି ବି ଆଉ ଖାଇ ଖୁଆ ହେବନି। ସେଥିପାଇଁ ଏଇନାକେ ବୋଉ ଭାବିଲା କି ଏଇନା ସମସ୍ତେ ଖାଇଦେବା, ରାତିରେ ଦେଖା ଅଛି କ'ଣ କରିବା। ସେଥିପାଇଁ ବୋଉ ତାର ଏଇଠି ଚକଟା ଚକୁଟି କରିଦେଉଥିଲା ଆମେ ସବୁ ଖାଇବା ପାଇଁ। କି ଚନ୍ଦ୍ରଗ୍ରହଣ ହେଲା! ପୁରା 6ଟା ବେଳଠୁ ଚନ୍ଦ୍ରଗ୍ରହଣ ଲାଗିଛି ଯେ ମାନେ ହାଣ୍ଡି ଛାଡ଼ ହେଇଯାଇଛି, ଲୋକମାନେ କିଛି ଟିକେ ଖାଇପାରୁନାହାନ୍ତି। ଫାଷ୍ଟ ତ ସକାଳୁ ଆମର ଯେତିକି ରାତିକି ପଖାଳ ଭାତ ଥିଲା, ସବୁ ସଫା କରିଦେଲେ। ଏବେ ସବୁ ଦିନ ବେଳା ବସି ପଡ଼ିଛନ୍ତି ସବୁ ଚୁଡ଼ା ଫୁଡ଼ା ଚକଟା ଚକୁଡ଼ି କରି ଖାଇବା ପାଇଁ। ଆଉ ତ କିଛି ରୋଷେଇ ହେବନି। ଏଇଠି ଦେଖୁନାହାନ୍ତି ମୋ ସାନ ବୋଉଙ୍କୁ, ସେ ତାର ଗୋଟେ ଟମାଟୋଟେ ଧରି ଖାଉଛି। କହୁଛି, ଆଉ କିଛି ନାହିଁ ଖାଇବା ପାଇଁ, ଆଉ କ'ଣ କରିବି? ଏଇଠି ତାର ପାତି ମାଙ୍କଡ଼ ଭଳିଆ ବସିକି ତାର ଏଠି ଟମାଟୋକୁ ତାର ଝୁଣିବାରେ ଲାଗିଛି। ବୋଉ ଏଠି ଚକଟା ପକଟା ସବୁ ତିଆରି କରିଦେଇଥିଲା, ମୋର ଏଠି ଟିକେ ଖାଇଦେଲି। ଯେଉଁ ନୂଆ ଟ୍ୟାପ୍ ପାଣି ଆଇଛି ସାଙ୍ଗମାନେ, ଏମିତି ପୁରା ଗାଁ ଟାଙ୍କୁ ଜ୍ୱର ଥଣ୍ଡା ଆମର ପୁରା ଲାଗିଯାଇଛି। ସେଥିପାଇଁ ଆଉ ଏତେ ସେ ପାଣି କେହି ୟୁଜ୍ କରୁନାହାନ୍ତି। ସେଥିପାଇଁ ଥଣ୍ଡା ଜ୍ୱର ଆଜି ପର୍ଯ୍ୟନ୍ତ ବି ଛାଡ଼ିନି। ବୋଉ ତାର ସେଇ ଭିତରେ ଚକଟା ଚକୁଟି କରିଦେଇଥିଲା, ଆମେମାନେ ସବୁ ଖାଇଦେଲୁ। ଆପଣମାନେ ଚନ୍ଦ୍ରଗ୍ରହଣରେ ଆଜି କ'ଣ ଖାଇଲେ, କମେଣ୍ଟରେ କହିବେ। ଯେହେତୁ ଗ୍ରହଣ ଜିନିଷ କିଛି ଖାଇବେନି, ସେଥିପାଇଁ ଆମର ରୋଷେଇ ଘରକୁ ପୁରା ପରିଷ୍କାର କରିଦେଇଛନ୍ତି, ସବୁ ବାହାରକୁ ବାହାର କରିଦେଇଛନ୍ତି। ଚୁଡ଼ା ଖାଇକି ଆଜି ଦିନରେ ରହିବାକୁ ପଡ଼ିଲା। ଭାବିଥିଲି ଦିନଟା ଶାନ୍ତିରେ ଯିବ ବୋଲିକି, କିନ୍ତୁ ଏ କି ଗ୍ରହଣ ହେଲା, ପୁରା ଉପାସରେ ବି କାମ ଲଗେଇଦେଲା। କିନ୍ତୁ ଏପଟେ ବାହାରକୁ ଆସି ଦେଖିଲା ବେଳକୁ ଜହ୍ନ ପୁରା ପରିଷ୍କାର। ମୁଁ କହିଲି, ଏବେ ତ ରୋଷେଇ କଲେ ଆଉ କିଛି ନାହିଁ, ଗ୍ରହଣ ଫ୍ରହଣ କିଛି ନାହିଁ। ସେତେବେଳୁ ରାତି 7:30 ହେଲାଣି। ମୁଁ କହିଲି, ଏବେ ରୋଷେଇ କରିଦେଲେ ଭଲ ହେବ, ମୁଁ ଭାବୁଥିଲି ଏଇଆ। ମୋ ବୋଉ ଆସି କହିଲା, ଲୋନି ଲୋନି, ଯା ଯା, ଭାତ ବସେଇବୁ। ମୁଁ କହିଲି, ଭଗବାନ, ଉପାସରେ ବି କାମ! ତାପରେ ଫଟାଫଟ ଡ୍ରେସ୍ ଚେଞ୍ଜ କରିଦେଲି। ତାପରେ ଟ୍ୟାପ୍କୁ ପଳେଇଲି, 2ଟା ପାଣି ଆଣିକି ଫଟାଫଟ ଏଠି ରୋଷେଇ କରିବାକୁ ଲାଗି ପଡ଼ିଲି। ସତ କଥା ସାଙ୍ଗମାନେ, ଦିନରେ ଆଜି ଖାଇବା ପିଇବା ବି ଠିକ୍ ନାହିଁ। ଚୁଡ଼ା ଖାଇକି ରହିବ କୁହନି? ତାପରେ ରୋଷେଇ ଘରକୁ ଆସିକି ଏଠି ଫଟାଫଟ ପରିବା କାଟୁଥିଲି। ଆମ ନଙ୍ଗୁ ସେଇ ସମୟରେ